ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ ପୁରୁଣା ବାଲେଶ୍ୱର ଗ୍ରାମରେ ଯୁବକଙ୍କ ଦ୍ୱାରା ଗଢ଼ା ଯାଇଥିବା ବିବିସି କ୍ଲବ ପକ୍ଷରୁ ସଞ୍ଜୟ ମେମୋରିଆଲ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିଥି ଭାବେ ସମାଜସେବୀ ତୈଲକ କୁମାର ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତାକାଟି ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଘାଟନ ଦିବସରେ ଏଫ୍ଏମ୍ କ୍ଲବ ଏବଂ ହବିବ କ୍ଲବର ଖେଳାଳିମାନେ ଅଂଶଗ୍ରହଣ କରି ସେମାନଙ୍କର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ବିବିସି କ୍ଲବର ସଦସ୍ୟ ଦିଲୀପ ତରେଇ, ମୁନ୍ନା ଦାସ, ଅଧୀପ ତରେଇ, ପପୁ ମାଝି, ରାମଚନ୍ଦ୍ର ମାଝି, ନିରଞ୍ଜନ ମାଝି, ଟୁଟୁ ପାତ୍ର, ଜଗା ବାଙ୍ଗୁରୁ, ଟୁବୁଲ, ପରେଶ, ବିଜୟ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ପରିଚାଳନା କରିଥିଲେ। ଏହି ଖେଳ ପଡ଼ିଆକୁ ସ୍ୱାଗତ କରୁଅଛି। ଆପଣମାନଙ୍କର ଖେଳ ଟଙ୍କାଣିଆ ହଉ, ଆନନ୍ଦ ଉଲ୍ଲାସରେ ଆପଣମାନେ ଖେଳନ୍ତୁ ଏବଂ ଗୋଟିଏ ଦଳ ନିଶ୍ଚୟ ସିଲ୍ଡ ହବ, ଦ୍ୱିତୀୟ ଦଳ ପୁରୁଷ ହବ। ଏହି ତ ଖେଳର ନିୟମ ଯେ ଅନ୍ତତ ଡିଫିଟରେ ଦୁଃଖ କରିବେ ନାହିଁ। ପୁଣି ଆମମାନେ ମଞ୍ଚ ରହିବା, ପୁଣି ଆମମାନେ ମଞ୍ଚ ରହିବା। ଏଟା ଗୋଟେ ହେଡ୍ମାଷ୍ଟର ଧନ୍ୟବାଦ।